ଜନୌଷଧି କେନ୍ଦ୍ର କେବଳ ଶରୀର ପାଇଁ ଔଷଧ କେନ୍ଦ୍ର ନୁହେଁ, ଜନସାଧାରଣଙ୍କ ମାନସିକ ଚାପ ଦୂର କରିବାର କେନ୍ଦ୍ର, ଲୋକମାନଙ୍କ ଅର୍ଥ ସଞ୍ଚୟ କରିବାର ମାଧ୍ୟମ, ଆଉ ଏକ ସରକାରୀ କେନ୍ଦ୍ର ନୁହେଁ, ଜନସାଧାରଣଙ୍କ ସମସ୍ୟା ସମାଧାନ କରିବାର ସ୍ଥାନ। ଯେତେବେଳେ କୌଣସି ଡାକ୍ତର ଜଣେ ଗରିବ ଲୋକଙ୍କୁ ଔଷଧ କିଣିବାର ଚିଠା ଧରାଇ ଦେଉଥିଲା, ସେତେବେଳେ ତା ମନରେ ଛନକା ପଶି ଯାଉଥିଲା, ଏତେ ଟଙ୍କାର ମେଡିସିନ୍ ସେ କିଣିବ କେମିତି, କାରଣ ଡାକ୍ତରମାନେ ଯେଉଁ କମ୍ପାନୀର ଔଷଧ ଲେଖୁଥିଲେ ତାହା ଅଧିକ ମୂଲ୍ୟର। ମେଡିସିନ୍ କିଣିବା ବେଳକୁ ଗରିବ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଥିଲା। ଏବେ କିନ୍ତୁ ସାଧାରଣ ଗରିବ ଲୋକଟି ଏଥିରୁ ଆଶ୍ୱସ୍ତି ପାଇଛି, ଯେତେବେଳେ ସାରା ଭାରତରେ ଜନଔଷଧି କେନ୍ଦ୍ରରୁ ସେ କମ୍ ମୂଲ୍ୟରେ ଔଷଧ କିଣିପାରୁଛି। ନମସ୍କାର ପରମ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ନରେନ୍ଦ୍ର ମୋଦୀ ଜୀ ହମାରେ ସାଥ। ମାର୍ଚ୍ଚ 1 ତାରିଖରୁ ଦେଶବ୍ୟାପୀ ଜନଔଷଧି ସପ୍ତାହ ପାଳନ ଅବସରରେ ଆଜି ପ୍ରଧାନମନ୍ତ୍ରୀ ମୋଦୀ ଦେଶର ବିଭିନ୍ନ ଜାଗାରୁ ଜନଔଷଧି କେନ୍ଦ୍ରର ମାଲିକ ଏବଂ ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି। ଏଥରର ଥିମ୍ ରହିଛି ଜନଔଷଧି ଜନ ଉପଯୋଗୀ। କଥାବାର୍ତ୍ତା ସମୟରେ ମୋଦୀ ହିତାଧିକାରୀଙ୍କୁ ପଚାରିଥିଲେ ଜନଔଷଧି ମେଡିସିନ୍ ସମ୍ପର୍କରେ ସେ ଜାଣିଲେ କେମିତି, ଏବଂ ଏଥିସହ ଏହି କେନ୍ଦ୍ରରୁ ମିଳୁଥିବା ଔଷଧର ଗୁଣବତ୍ତା କେମିତି ରହିଛି। ବିଶେଷ କରି ଗରିବରୁ ଅତି ଗରିବ ଲୋକଙ୍କ ଉପରେ ଦାଉ ସାଧୁଥାଏ ରୋଗ ଏବଂ ଔଷଧ, ତେଣୁ ସମାଜରେ ଶିକ୍ଷିତ ବର୍ଗ ଜନସାଧାରଣ ଜନଔଷଧି ସମ୍ପର୍କରେ ସଚେତନ କରିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। जब गरीबों की चिंता करने वाली सरकार होती है तो ऐसे ही उनके खर्च को बचाती है। हमारी सरकार ने कैंसर, टीबी, डायबिटीज, टीबी हो या डायबिटीज हो, हृदय रोग हो, ऐसी बीमारियों के इलाज के लिए जरूरी 800 से ज्यादा दवाइयों की कीमत को भी नियंत्रित किया है। सरकार ने यह भी सुनिश्चित किया है कि स्टेंट लगाने और नी इम्प्लांट की कीमत भी नियंत्रित रहे। आप भुवनेश्वर से हैं, उड़ीसा के, सुरेश जी नमस्ते। ଭୁବନେଶ୍ୱର ଦିବ୍ୟାଙ୍ଗ ହିତାଧିକାରୀ ସୁରେଶ ଚନ୍ଦ୍ର ବେହେରାଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଆବଶ୍ୟକ ସମସ୍ତ ଔଷଧ ମିଳୁଛି ନା ନାହିଁ ବୋଲି ପଚାରି ବୁଝିଥିଲେ। ସୁରେଶ କହିଥିଲେ ସମସ୍ତ ଔଷଧ ଜନଔଷଧି କେନ୍ଦ୍ରରୁ ପାଇବା ସହିତ ମାସିକ 2000-2500 ଟଙ୍କା ବଞ୍ଚାଉଛନ୍ତି। ଏ ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଜନଔଷଧି କେନ୍ଦ୍ର ଶରୀର ପାଇଁ ଖାଲି ଔଷଧ ଦେଉନାହିଁ, ବରଂ ଲୋକଙ୍କ ଟଙ୍କା ବଞ୍ଚାଇବାରେ ସହାୟକ ହେଉଛି। ଦେଶର ସବୁ ସ୍ତରର ଲୋକ ଏହି ଜନଔଷଧି ପରିଯୋଜନାରେ ସାମିଲ ହୋଇଥିବାରୁ ମୋଦୀ ଖୁସି ପ୍ରକଟ କରିଛନ୍ତି। 1 ଟଙ୍କାରେ ସାନିଟାରୀ ନାପକିନ୍ର ଚାହିଦା ବେଶ୍ ବଢ଼ିଛି। ସାରା ଦେଶରେ 21 କୋଟି ସାନିଟାରୀ ନାପକିନ୍ ଏହି କେନ୍ଦ୍ରରେ ବିକ୍ରି କରାଯାଇଛି, ଯାହା ଦେଶର ମହିଳାମାନଙ୍କ ଜୀବନଶୈଳୀକୁ ଅଧିକ ସହଜ କରିଦେଇଛି। କରୋନା କେ ଇସ୍ କାଲ ମେ ଗରିବ ଔର ମଧ୍ୟମ ବର୍ଗ କେ କରିବ 13,000 କରୋଡ଼ ରୁପେ ଜନଔଷଧି କେନ୍ଦ୍ର ସେ ବଚନା ୟେ ଅପନେ ଆପ ମେ ବହୁତ ବଡ଼ି ମଦଦ ହେ ଔର ସନ୍ତୋଷ କି ବାତ ହେ कि ये लाभ देश के ज्यादातर राज्यों में ज्यादातर लोगों तक पहुंच रहा है। आज देश में 8,500 से ज्यादा जनऔषधि केंद्र खुले हैं। ये केंद्र अब केवल सरकारी स्टोर नहीं बल्कि सामान्य मानवी के लिए समाधान और सुविधा के केंद्र बन रहे हैं। महिलाओं के लिए 1 रुपये में सैनिटरी नेपकिन भी इन केंद्रों पर मिल रहे हैं। 21 करोड़ से ज्यादा सैनिटरी नेपकिन की बिक्री ये दिखाती है कि जन औषधि केंद्र कितनी बड़ी संख्या में महिलाओं का जीवन आसान कर रहे हैं। ଦେଶରେ 8,500 ଜନଔଷଧି କେନ୍ଦ୍ର ଖୋଲିଛି। ଏହି ସେଣ୍ଟରଗୁଡ଼ିକ ଖାଲି ଔଷଧ ଦେଉନାହିଁ, ବରଂ ଲୋକଙ୍କ ସମସ୍ୟାର ସମାଧାନର କେନ୍ଦ୍ର ବନିଯାଇଛି। ପ୍ରାୟ 800 ଔଷଧର ମୂଲ୍ୟ ଉପରେ ସରକାର ନିୟନ୍ତ୍ରଣ ଆଣିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଔଷଧ ଡାଇବେଟିସ୍, ହୃଦରୋଗ ଏବଂ ଟ୍ୟୁବରକୁଲାସିସ୍ ପାଇଁ ବ୍ୟବହାର ହେଉଛି। ଏହି ଅବସରରେ ମୋଦୀ ଆୟୁଷ୍ମାନ ଭାରତ କଥା ମଧ୍ୟ ଉଠାଇଥିଲେ। ସେ କହିଥିଲେ 50 କୋଟି ଲୋକ ଆୟୁଷ୍ମାନ ଭାରତରେ ସାମିଲ ହୋଇଛନ୍ତି। 3 କୋଟିରୁ ଅଧିକ ଲୋକ ଆୟୁଷ୍ମାନ ଭାରତରୁ ସୁବିଧା ମଧ୍ୟ ପାଇଛନ୍ତି, ଯାହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ପରିବାରର 70,000 କୋଟି ଟଙ୍କା ବଞ୍ଚିତ ହୋଇଛି। ଆପଣ ଦେଖା ହୋଗା ଅଭି କୁଛ ଦିନ ପହଲେ ହି ସରକାର ନେ ଏକ ଔର ବଡ଼ା ଫୈସଲା ଲିଆ ହେ ଜିସକା ବଡ଼ା ଲାଭ ଗରିବ ଔର ମଧ୍ୟମ ବର୍ଗ କେ ବଚ୍ଚୋଁ କୋ ମିଲେଗା। ହମନେ ତୟ କିୟା ହେ କି ପ୍ରାଇଭେଟ ମେଡିକାଲ କଲେଜ ମେ ଆଧି ସିଟୋ ପର सरकारी मेडिकल कॉलेज के बराबर ही फीस लगेगी, उससे ज्यादा पैसे फीस के नहीं ले सकते हैं। इससे गरीब और मध्यम वर्ग के बच्चों के करीब करीब 2,500 करोड़ रुपए बचेंगे। इतना ही नहीं, वो अपनी मातृभाषा में मेडिकल एजुकेशन कर सके,
टेक्निकल एजुकेशन ले सके। ये इसके कारण गरीब का बच्चा भी, मध्यम वर्ग का बच्चा भी, निम्न मध्यम वर्ग का बच्चा भी, जिसके बेटे स्कूल में अंग्रेजी में नहीं पढ़े हैं, वो बच्चे भी अब डॉक्टर बन सकते हैं। मोदी मन पकड़ किद ते सरकार नहीं गुरुत्वपूर्ण निष्पत्ति घर हस्पिटाल 50% सीट्रे सरकारी फी लागू। ब्यूरो रिपोर्ट, अर्गस न्यूज़।